प्रणाम समस्त को अनेक शुभेच्छा जनाई श्री राधा चैत्र आजिर अध्याय को आपण मानक स्वागत करुछि। समस्त प्रस्तुति होईगला एबे महाराजा एवं रानी कीर्तिदा सहित नूतन शिशुकन्या को एबे डका जाओ। आचार्य महल रे थिबा समस्त सेवक मानक यह कहिथिले। आउ समस्ते सेतेबेले देखिले हलदिया रंगर रेशमी वस्त्र पिंधि सूर्य समान तेजपूर्ण वृषभानु सुंदर पगड़ी पिंधि आसी पहुँचिले। तांको सहित तांको अर्धांगिनी कीर्तिराणी मध्य थिले। समस्तଙ୍କ दृष्टि किंतु थाए कीर्तिराणी कोଳରେ थिबा कन्या संतान उपरे। आचार्य गर्गस्तब्ध होईगले। केवल आचार्य जी नुहंती ऋषि दुर्वासा एवं नवयोगेश्वर माने मध्य चकित होई उठिले। ସେହି ଦିବ୍ୟ ତେଜ ପ୍ରକାଶର ପୁଞ୍ଜ କେବଳ ଯେ କୀର୍ତ୍ତିରାଣୀଙ୍କ କୋଳରେ ଯେପରି ଖେଳୁଥିଲେ, ଆଉ ଯେତେବେଳେ ନିଜ ପାଦ ଟିକେ ହଲାଇ ଦେଲେ ଆହ୍ଲାଦିନୀ, ସେହି ସମାନ ଚିହ୍ନ ଶଙ୍ଖ ଚକ୍ର ଗଦା ପଦ୍ମ ଦୃଶ୍ୟମାନ ହେଲା ଗର୍ଗମୁନିଙ୍କୁ, ଯାହାକି ଶ୍ରୀକୃଷ୍ଣଙ୍କ ପାଦରେ ଥିଲା ସବୁ। ସମାଧି ଯେପରି ଲାଗିଗଲା ଆଚାର୍ଯ୍ୟଙ୍କୁ। ଚରଣର ନଖମୂଳରୁ ଯେପରି ପ୍ରକାଶ ପ୍ରକଟ ହେଉଥିଲା, ଆଉ ସେହି ପ୍ରକାଶ ଯେପରି ସାରା ବିଶ୍ୱକୁ ଆଲୋକିତ କରି ରଖୁଥିଲା। ଆଚାର୍ଯ୍ୟ କହି ପାଖକୁ ଆସି ବୃଷଭାନୁ ଗର୍ଗମୁନିଙ୍କୁ ପ୍ରକୃତିସ୍ଥ କରିବା ନିମନ୍ତେ ହଲାଇ ଦେଲେ। ତାପରେ ଯାଇ ଯାହା ସେ ସ୍ଥିତିରୁ ବାହାରକୁ ଆସିଲେ। ନାମକରଣ ସଂସ୍କାର କର୍ମ ଆରମ୍ଭ କରନ୍ତୁ ଆଚାର୍ଯ୍ୟ, ବୃଷଭାନୁ କହିଲେ। ହଁ ସବୁକିଛି ବିଚାର ବିମର୍ଶ ସରିଯାଇଛି, କହିଲେ ଆଚାର୍ଯ୍ୟ। ଏବେ ନାମକରଣ କରାଯିବ କହି ଏକ ବିନୟ ମୁଦ୍ରାରେ କହିଲେ, ମୋ କୋଳରେ ଥରଟିଏ ମାତ୍ର ଦିଅନ୍ତୁ କନ୍ୟାକୁ। ଜଣା ନାହିଁ କ'ଣ ପାଇଁ ମାତ୍ର ଆଚାର୍ଯ୍ୟ ପଦବୀରେ ରହି ମଧ୍ୟ କୀର୍ତ୍ତିରାଣୀଙ୍କୁ ଗର୍ଗମୁନି କାହିଁକି ପ୍ରାର୍ଥନା ମୁଦ୍ରାରେ ବିନୟ ସ୍ୱରରେ ବାରମ୍ବାର ଅନୁରୋଧ କରୁଥିଲେ। ଆରେ ଆପଣ ଆଜ୍ଞା କରନ୍ତୁ, ଆଦେଶ କରନ୍ତୁ ଆଚାର୍ଯ୍ୟ, ଆମକୁ ଅନୁରୋଧ ନୁହେଁ, ଆଜ୍ଞା କରନ୍ତୁ ଆମକୁ, କହି ବୃଷଭାନୁ କୀର୍ତ୍ତିରାଣୀଙ୍କୁ ଇସାରା ଦେଲେ। ଇସାରା କଲେ କନ୍ୟାକୁ ଆଚାର୍ଯ୍ୟଙ୍କ କୋଳକୁ ଦେଇଦେବା ନିମନ୍ତେ। କୀର୍ତ୍ତିରାଣୀ ଆଚାର୍ଯ୍ୟ ଗର୍ଗଙ୍କ କୋଳକୁ ଦେଇଦେଲେ କନ୍ୟାକୁ। ଆହ୍ଲାଦିନୀଙ୍କୁ କୋଳରେ ପାଇ ଏବଂ ଦର୍ଶନ କରି ଗର୍ଗମୁନି ଯେପରି ଦେହାତୀତ ହୋଇଗଲେ, ଅର୍ଥାତ୍ ନିଜକୁ ସେ ଭୁଲିଗଲେ। ରାଧା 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 ଏହି ନାମ ହିଁ ରଖା ହେବ ଏ କନ୍ୟାଙ୍କର। ଆଚାର୍ଯ୍ୟ ଗର୍ଗମୁନିଙ୍କଠୁ ଶୁଣି ବୃଷଭାନୁ ମଧ୍ୟ ଆଉ ଥରେ କହି ଉଠିଲେ, ରାଧା ରାଧା। ହଁ, ବହୁତ ସୁନ୍ଦର ଅଟେ ନାମ, ମାତ୍ର ଏ ନାମର ଅର୍ଥ କ'ଣ ଅଟେ? କୀର୍ତ୍ତିରାଣୀ ପଚାରିଲେ। ସ୍ୱୟଂ ଅସ୍ତିତ୍ୱ ଯାହାଙ୍କର ଆରାଧନା କରିଥାନ୍ତି, ସେ ହିଁ ରାଧା। ସ୍ୱୟଂ ବ୍ରହ୍ମ ଯାହାର ଆରାଧନା କରିଥାନ୍ତି, ସେ ହିଁ ରାଧା, ଶ୍ରୀରାଧା। କହି କହି ଋଷି ଦୁର୍ବାସା ମଧ୍ୟ ଆନନ୍ଦିତ ହୋଇ ସେହି ଭାବନାରେ ମଗ୍ନ ହୋଇଗଲେ। ନବଯୋଗେଶ୍ୱରଙ୍କ ଅବସ୍ଥା ମଧ୍ୟ ସେହି ସମାନ ସ୍ଥିତି ହିଁ ହୋଇଥିଲା। ସବୁ ପିତାମାତାଙ୍କ ପରି କନ୍ୟାର ଭଲ ମନ୍ଦ ପଚାରି ବୁଝିବା ଯେ ଆବଶ୍ୟକ ଅଟେ, ସେଥିପାଇଁ ବୃଷଭାନୁ ଟିକେ ପ୍ରଶ୍ନ ପଚାରି ଦେଇଥିଲେ ଶ୍ରୀରାଧାଙ୍କ ବିବାହ ସମ୍ବନ୍ଧରେ ଗର୍ଗମୁନିଙ୍କୁ। ଶୁଣିବା ପାଇଁ ଉତ୍କଣ୍ଠାରେ ଅପେକ୍ଷା କରି ରହିଲେ ବୃଷଭାନୁ। ରାଧା ଏବଂ ନନ୍ଦସୁତ ଏ ଦୁହେଁ ତ ଅଭିନ୍ନ ଦମ୍ପତି ଅଟନ୍ତି, ଏ ଦୁହେଁ ଅନାଦି, ଏକଥା ଗର୍ଗମୁନି କହିଲେ। ଆଚାର୍ଯ୍ୟଙ୍କ କଥା ଶୁଣି ବୃଷଭାନୁ ମଧ୍ୟ କହି ଉଠିଲେ, ତେବେ ଆଚାର୍ଯ୍ୟ, ଉପଯୁକ୍ତ ସମୟ ଆସିଲେ ଆପଣ ଏ ବିବାହ ସମ୍ପାଦନ କରିବେ, ହାତ ଯୋଡ଼ି କହିଲେ ବୃଷଭାନୁ। ନା, ଆପଣଙ୍କ ହାତ ଯୋଡ଼ିବା ଦରକାର ନାହିଁ। ସେ ସମୟ ଆସିଲେ ସ୍ୱୟଂ ବ୍ରହ୍ମା ହିଁ ଏ ସୌଭାଗ୍ୟପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ସେ ହିଁ ଏ କର୍ମ କରିବା ନିମନ୍ତେ ନେଇଛନ୍ତି ଦାୟିତ୍ୱ। ଏତିକି କହି ଗର୍ଗମୁନି ଚୁପ୍ ହୋଇଗଲେ। ମାତ୍ର ଏକଥା ନିର୍ମାୟ ବୃଷଭାନୁଙ୍କୁ କ'ଣ ବା ସେ ଜାଣିପାରିବେ? ସେ କେବଳ ଏତିକି ହୃଦ୍ବୋଧ କଲେ ଯେ ସେ ଦେଇଥିବା କଥା ନନ୍ଦରାଜାଙ୍କୁ ଯେ ତାଙ୍କ କନ୍ୟାକୁ ନନ୍ଦରାଜାଙ୍କ ପୁତ୍ର ସହିତ ବିବାହ କାର୍ଯ୍ୟ କରାଇବେ, ନିଶ୍ଚୟ ସେ ବିବାହ ସମ୍ପନ୍ନ କରାଇବେ ବୋଲି।
ଏହାଠୁ ଅଧିକ ସେ କିଛି ବି ବୁଝିପାରିନଥିଲେ ବୃଷଭାନୁ। ହେ ବୈଦ୍ୟନାଭ, ଏ ରାଧା ନାମକୁ ଯିଏ ନିତ୍ୟ ପାଠ କରିବେ ତାହାଙ୍କୁ ସମସ୍ତ ପରାଭକ୍ତି ପ୍ରାପ୍ତ ହେବ। ସେ ଧୀରେ ଧୀରେ ପ୍ରେମ ସ୍ୱରୂପ ହୋଇଯିବେ। ସେହି ବ୍ୟକ୍ତିଙ୍କ ହୃଦୟରେ ଆହ୍ଲାଦ ହିଁ ବାସ କରିଥାନ୍ତି। ଏତିକି କହିସାରି ମହର୍ଷି ଶାଣ୍ଡିଲ୍ୟ ଆହ୍ଲାଦ ଓ ଆହ୍ଲାଦିନୀଙ୍କ ବିଳାସ ରସ ଏବଂ ଶକ୍ତି ଓ ଶକ୍ତିମାନଙ୍କ ବିଳାସ ରସକୁ ଅନୁଭବ କରିବାକୁ ଲାଗିଲେ। ଆଉ କିଛି ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।